ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ, ମୁଁ ଏଠି କିଛି ଗେଣ୍ଡୁ ଗଛର ଚାରା ପ୍ରସ୍ତୁତ କରିଛି। ଏବେ ତ ବର୍ଷା ଦିନ ଚାଲିଛି। ଏହି ସମୟରେ ଆପଣମାନେ ଯେକୌଣସି ଗଛର ଚାରା ଅତି ସହଜରେ ପ୍ରସ୍ତୁତ କରିପାରିବେ। ଆଉ ଗେଣ୍ଡୁ ଗଛ ଗୋଟେ ଏମିତି ଗଛ, ଯାହା ଆପଣମାନେ ଗୋଟିଏରୁ ଅନେକ କରିପାରିବେ। ଆଗକୁ ଶୀତ ଦିନ ଆସୁଛି। ଯଦି ଆପଣ ଏବେଠୁ ଗେଣ୍ଡୁ ଗଛର ଚାରା ପ୍ରସ୍ତୁତ କରିବେ, ତାହେଲେ ଆପଣ ଶୀତ ଦିନରେ ଏହି ଗଛମାନଙ୍କରୁ ଅନେକ ଫୁଲ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା, ମୁଁ କିଭଳି ଭାବରେ ଏ ଚାରା ସବୁ ପ୍ରସ୍ତୁତ କରିଛି। ଏଇଠି ମୋର ଗୋଟେ ପୁରୁଣା ଗଛ ଅଛି, ସେଥିରୁ ମୁଁ କିଛି କଟିଂସ୍ ନେବି। ଏବେ ଦେଖନ୍ତୁ, ମୁଁ ସେଥିରୁ ପେନସିଲ୍ ଆକାରର କିଛି କଟିଂସ୍ କାଟି ନେଇ ଆସିଛି। ଏବେ ମୁଁ ସେଇ କଟିଂସର ତଳ ଭାଗର ସବୁ ପତ୍ର କାଢ଼ି ନେବି ଆଉ ଅଗରେ ଅଳ୍ପ ପତ୍ର ମୁଁ ରଖିବି। ଏଠି ମୁଁ କିଛି ଆଲୋଭେରା ଜେଲ୍ ନେଇଛି। ସେଇ ଆଲୋଭେରା ଜେଲ୍ରେ ଡିପ୍ କରି ମୁଁ ସେ କଟିଂସ୍ ଗୁଡ଼ିକୁ ବାଲିରେ ଲଗେଇଦେବି। ଯଦି ଆପଣମାନଙ୍କ ପାଖରେ ଆଲୋଭେରା ଜେଲ୍ ନାହିଁ, ତାହେଲେ ଆପଣ ସେଇଭଳି ଭାବରେ ବାଲିରେ ଏହାକୁ ପୋତି ଦେଇପାରିବେ। କଟିଂସ୍ ଗୁଡ଼ିକ ଲଗେଇବାର 6ରୁ 7 ଦିନ ଭିତରେ ଏହାର ଭଲ ଭାବରେ ରୁଟ୍ସ ଆସିଯାଇଥାଏ। ଏହାପରେ ଆପଣ ଏହାକୁ ନେଇ ଅନ୍ୟ ଜାଗାରେ ରିପୋଟିଂ କରିପାରିବେ। ଏଇଭଳି ଭାବରେ ଆପଣ ଗେଣ୍ଡୁ ଚାରା ପ୍ରସ୍ତୁତ କରି ୱିଣ୍ଟର ସିଜନରେ ଏଥିରୁ ଅନେକ ଫୁଲ ପାଇପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇ। Happy gardening.